ଶ୍ରେଣୀ ବିଜ୍ଞାନ, ପ୍ରଥମ ଅଧ୍ୟାୟ, ପଦାର୍ଥ। ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ ଆମେ କିଛି ଜାଣିବା। କାଠରୁ ଟେବୁଲ ତିଆରି ହୁଏ। କାଠ ହେଉଛି ପ୍ରାକୃତିକ ପଦାର୍ଥ ଆଉ ଟେବୁଲ ହେଉଛି ମନୁଷ୍ୟକୃତ। ମାଟିରୁ ଇଟା ତିଆରି ହୁଏ। ମାଟି ହେଉଛି ପ୍ରାକୃତିକ ଆଉ ଇଟା ହେଉଛି ମନୁଷ୍ୟକୃତ। ଲୁହାରୁ କୋଡ଼ି, କୋଦାଳ, ଗଇଁତି ଏପରି ସମସ୍ତ ସାମଗ୍ରୀ ଯାହାକି ପ୍ରାକୃତିକ ପଦାର୍ଥରୁ ତିଆରି ହୁଏ। ସୁନାରୁ ମୁଦି, ହାର ଆଉ ଅନ୍ୟ କିଛି, ରୂପାରୁ ପାଉଁଜି, ଆଲୁମିନିୟମରୁ ଉଡ଼ାଜାହାଜ ଏହିପରି। ଏଗୁଡ଼ିକ ହେଲା ଏଇଠାରେ କାଠ, ମାଟି, ଲୁହା, ସୁନା, ରୂପା, ଆଲୁମିନିୟମ ଏଗୁଡ଼ିକ ପ୍ରାକୃତିକ ପଦାର୍ଥ। ଆଉ ଯେଉଁ ପ୍ରାକୃତିକ ପଦାର୍ଥକୁ ମନୁଷ୍ୟ ତା ନିଜ ବ୍ୟବହାର ପାଇଁ ତିଆରି କରିଥାଏ, ଯେମିତି କାଠରୁ ଟେବୁଲ ତିଆରି ହୁଏ, ମାଟିରୁ ଇଟା। କାଠ ହେଉଛି ପ୍ରାକୃତିକ ଆଉ ଟେବୁଲ ହେଉଛି ମନୁଷ୍ୟକୃତ। ଆଲୁମିନିୟମ ହେଉଛି ପ୍ରାକୃତିକ, ଉଡ଼ାଜାହାଜ ହେଉଛି ମନୁଷ୍ୟକୃତ। ଏପରି ତୁମ ମନରୁ 10ଟି ପ୍ରାକୃତିକ ଆଉ ମନୁଷ୍ୟକୃତ ପଦାର୍ଥ ଲେଖ।